ନମସ୍କାର ବନ୍ଧୁଗଣ, ଆଇଟିବିପି ତରଫରୁ ଏକ ବଡ଼ ରିକ୍ରୁଟମେଣ୍ଟର ଅପଡ଼େଟ୍ ଆସୁଛି, ସେ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତ ଦେଖନ୍ତୁ ବନ୍ଧୁଗଣ, ଇଣ୍ଡୋ ତିବେତିଆନ ବର୍ଡ଼ର ପୋଲିସ ଫୋର୍ସ ତରଫରୁ ସବ୍ ଇନ୍ସପେକ୍ଟର ପଦବୀ ନିମନ୍ତେ ରିକ୍ରୁଟମେଣ୍ଟ ଆସିସାରିଛି, ଯେଉଁଥିରେ ସର୍ବମୋଟ 37 ପଦବୀ ରହୁଛି। ମେଲ୍ ମାନଙ୍କ ପାଇଁ 32 ରହୁଛି ଏବଂ ଫିମେଲ୍ ମାନଙ୍କ ପାଇଁ 5 ପଦବୀ ରହୁଛି। କ୍ୟାଟେଗୋରି ୱାଇଜ୍ ଭେକେନ୍ସି ମଧ୍ୟ ଉଲ୍ଲେଖ ଅଛି, ସେଗୁଡ଼ିକ ବର୍ତ୍ତମାନ ଆପଣମାନେ ନିଜେ ଦେଖି ନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ ଏବଂ ବୟସ ସୀମା କ'ଣ ରହିବ ଏହି ପଦବୀ ନିମନ୍ତେ। ବୟସ ସୀମା ରହୁଛି 20 ରୁ 25 ବର୍ଷ। ତା ଛଡ଼ା ଯଦି ଆପଣମାନେ ST SC OBCରୁ ବିଲଙ୍ଗ କରୁଥିବେ ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ବର୍ତ୍ତମାନ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ, ମେଟ୍ରିକୁଲେସନ୍ ରହୁଛି ଏହାର ଏଜୁକେସନାଲ କ୍ୱାଲିଫିକେସନ, ତା ସହିତ ଇକ୍ୱିଭାଲେଣ୍ଟ ୱିଥ୍ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ, ତା ସହିତ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଥିବା ଦରକାର। ତ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ୱିଥ୍ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ, ଏଇଟା ରହୁଛି ତା'ର ଏଜୁକେସନାଲ କ୍ୱାଲିଫିକେସନ୍। ତ ନୋଟିଫିକେସନ୍ଟି ସର୍ଟ ନୋଟିଫିକେସନ୍ ଆସିଛି, ଡିଟେଲ୍ ନୋଟିଫିକେସନ୍ ବର୍ତ୍ତମାନ ଯାଇ ଆସିନାହିଁ, ଆପଣମାନେ ଦେଖି ନିଅନ୍ତୁ। ଏହାକୁ କିଭଳି ଆବେଦନ କରିବେ, ସିଧାସଳଖ ITBP ଅଫିସିଆଲ ସାଇଟ୍କୁ ଯାଇକି ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କେବେଠୁ ଆରମ୍ଭ ହେବ ଚାଲନ୍ତୁ ଦେଖିନେବା। ଆବେଦନ ଆପଣମାନଙ୍କର 16 ଜୁଲାଇରୁ ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହୁଛି 14 ଅଗଷ୍ଟ। 16 ଜୁଲାଇରୁ ଆରମ୍ଭ ହେବ ଏବଂ 14 ଅଗଷ୍ଟ ଯାଏ ଏହାର ଅନଲାଇନ୍ ଆବେଦନ ଚାଲିବ। ଏହି 2 ଡେଟ୍କୁ ମନେ ରଖିବେ ଏବଂ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ହେବେ ସେମାନେ ନିହାତି ଭାବେ ଆବେଦନ କରନ୍ତୁ। ଆଉ କିଛି କ୍ୱେଶ୍ଚିନ୍ ଥିଲେ ଆପଣମାନେ ତଳେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।